ତେବେ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2026ର ଚାମ୍ପିୟନ ହୋଇଛି ଭାରତ। ନିକଟରେ ଭାରତର ଖେଳାଯାଇଥିବା ଟୁର୍ଣ୍ଣାମେଣ୍ଟରେ ଭାରତ ତୃତୀୟ ଥର ପାଇଁ ଟାଇଟଲ ନିଜ ନାଁରେ କରିଛି। ତେବେ ଟି20 ବିଶ୍ୱକପ୍ 2026 ଟିମ୍ରୁ ବାଦ୍ ପଡ଼ିଥିଲେ ଦିନିକିଆ ଏବଂ ଟେଷ୍ଟ ଦଳର ଅଧିନାୟକ ଶୁଭମନ ଗିଲ୍। ତେବେ ତାଙ୍କ ବଦଳରେ ଦଳରେ ଖେଳିବାର ସୁଯୋଗ ପାଇଥିଲେ ସଞ୍ଜୁ ସାମସନ। ତେବେ ଗିଲ୍ ଟି20 ବିଶ୍ୱକପରେ ବାଦ୍ ପଡ଼ିବା ପରେ ଏବେ ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ତାଙ୍କୁ ପଚରାଯାଇଥିଲା କି ଟି20 ବିଶ୍ୱକପରୁ ବାଦ୍ ପଡ଼ିବା ପରେ ଏବେ ଆଇପିଏଲ୍ରେ କିଛି ପ୍ରମାଣ ଦେବାକୁ ପଡ଼ିବ କି? ଯାହାର ଉତ୍ତରରେ ସେ କହିଥିଲେ କି ମୋତେ ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଟି20 ଦଳର ଉପ ଅଧିନାୟକ ପଦ ପୂର୍ବରୁ ତୁଲାଇଛି। ମୁଁ ଓପନର ଭାବେ ଖରାପ ପ୍ରଦର୍ଶନ କରୁଥିବା ବେଳେ ସଞ୍ଜୁକୁ ଦଳରେ ସୁଯୋଗ ମିଳିଥିଲା। ସଞ୍ଜୁ ପ୍ରଭାବଶାଳୀ ବ୍ୟାଟିଂ କରୁଥିବା ବେଳେ ଦଳକୁ କପ୍ ଜିତାଇବାରେ ସହାୟକ ହେଲେ। ତେବେ ଏହା ସହ ଗିଲ୍ କହିଛନ୍ତି କି ମୁଁ ଆଇପିଏଲ୍ରେ କୌଣସି ପ୍ରମାଣ ଦେବାର ଆବଶ୍ୟକତା ନାହିଁ, କାରଣ 3ରୁ 4ଟି ସିଜନରେ ସର୍ବାଧିକ ରନ୍ କରୁଛି। ମୁଁ ଭାବୁଛି ମୁଁ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ଭଲ ପ୍ରଦର୍ଶନ କରିଛି। ତେଣୁ ମୁଁ ଭାବୁନାହିଁ ଯେ ମୋତେ କାହାକୁ ମୋର ମୂଲ୍ୟ ପ୍ରମାଣ ଦେବାକୁ ପଡ଼ିବ। ଆଉ ଯଦି ଚଳିତ ସିଜନରେ ମୋ ବ୍ୟାଟ୍ ଚାଲିଲା, ତାହେଲେ ଆପଣମାନେ ତ ଜାଣିଥିବେ ମୁଁ କେମିତି ମାଡ଼ ମାରେ। ଆଉ ଯଦି 2022 ମସିହା ପରି ମୋ ବ୍ୟାଟ୍ ଚାଲିଲା, ତାହେଲେ ଆପଣମାନେ ତ ଜାଣିଥିବେ ମୁଁ 2022 ମସିହାରେ କେତୋଟି ଶତକ ମାରିଥିଲି। ଆଉ 2023ରେ ମ୍ୟାନ୍ ଅଫ୍ the tournament ମଧ୍ୟ ହୋଇଥିଲି। 2023 ମସିହାରେ ବି ଆମେ କପ୍ ଜିତି ଯାଇଥାନ୍ତୁ, ଯଦି ମୁଁ ରହିଯାଇଥାନ୍ତି। ଆମ ବିପକ୍ଷ ଟିମ୍ରେ ସିଏସ୍କେ ଥିଲା। ସିଏସ୍କେରେ ତ ଆପଣମାନେ ଜାଣିଥିବେ ମାହି ଭାଇ ଅଛନ୍ତି। ମାହି ଭାଇ ଲାଇଟନିଂ ଷ୍ଟମ୍ପିଂ କରି ମୋତେ ଆଉଟ୍ କରିଦେଲେ। ତେବେ ଚଳିତ ସିଜନରେ ଆମ ଦଳ ଯଦି ଦମଦାର ପ୍ରଦର୍ଶନ କରେ, ତାହେଲେ ଆମେ ପୁଣି ଥରେ ଟ୍ରଫି ଜିତିପାରିବୁ। ତେବେ ଶୁଭମନ ଗିଲ୍ ଆଇପିଏଲ୍ର ଇମ୍ପାକ୍ଟ ପ୍ଲେୟର ନିୟମକୁ ସମାଲୋଚନା କରି କହିଛନ୍ତି ଯେ ଏହା ଖେଳରୁ ଦକ୍ଷତାକୁ ହଟାଇ ଦିଏ। ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅକ୍ଷର ପଟେଲ ମଧ୍ୟ ଏହି ନିୟମ ବିରୋଧରେ କହିଛନ୍ତି। ଗିଲ୍ କହିଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ଭାବୁନାହିଁ ଯେ ଜଣେ ଇମ୍ପାକ୍ଟ ପ୍ଲେୟରର ଆବଶ୍ୟକତା ଅଛି। ମୁଁ ବିଶ୍ୱାସ କରେ କ୍ରିକେଟରେ ସାଧାରଣତଃ 11 ଜଣ ଖେଳାଳିଙ୍କ ଖେଳ ଏବଂ ଆମେ ଯେଉଁ ୱିକେଟରେ ଖେଳୁ, ସେଠାରେ ଜଣେ ଅତିରିକ୍ତ ବ୍ୟାଟ୍ସମ୍ୟାନଙ୍କୁ ଯୋଡ଼ିବା ଦ୍ୱାରା ଖେଳରୁ ଦକ୍ଷତା ହଟିଯାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶୁଭମନ ଗିଲ୍ଙ୍କ ପ୍ରତିକ୍ରିୟା। ତେବେ ଶୁଭମନ ଗିଲ୍ ଯାହା ସବୁ କହିଗଲେ, ତାହା ଠିକ୍ କି ଭୁଲ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ଆପଣଙ୍କର ରାୟ ମଧ୍ୟ ଜଣାଇବେ। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।